1936 ମସିହା ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିଥିଲା ଓଡ଼ିଶା ବା ଓଲିଉଡ଼ର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କ ଦ୍ୱାରା ନିର୍ମିତ ଏବଂ ନିର୍ଦ୍ଦେଶିତ ଏହି ଐତିହାସିକ 2 ଘଣ୍ଟାର ଚଳଚ୍ଚିତ୍ରଟି ଭଗବାନ ରାମ ଏବଂ ମାତା ସୀତାଙ୍କ ବିବାହର ପୌରାଣିକ କାହାଣୀକୁ ରୂପାନ୍ତରିତ କରିଥିଲା। ଏହି ଚଳଚ୍ଚିତ୍ରଟି ପ୍ରାୟ 30,000 ଟଙ୍କା ବଜେଟରେ ନିର୍ମିତ ହୋଇଥିଲା ଏବଂ ଏଥିରେ 14ଟି ଗୀତକୁ ପ୍ରଦର୍ଶିତ କରାଯାଇଥିଲା। ସବୁଠାରୁ ଦୁଃଖର ବିଷୟ, ଏହାର ପ୍ରଯୋଜକ ଓ ନିର୍ଦ୍ଦେଶକ ମୋହନ ସୁନ୍ଦରଦେବ ଗୋସ୍ୱାମୀ 1892 ମସିହା ଅଗଷ୍ଟ 8 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଜୀବନର ଶେଷ ପର୍ଯ୍ୟାୟରେ ଶେଷରେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଆର୍ଥିକ ସଙ୍କଟ ଏତେ ଗୁରୁତର ହୋଇଗଲା ଯେ ତାଙ୍କୁ ରାଜ୍ୟବାସୀଙ୍କ ନିକଟରେ ଆର୍ଥିକ ସହାୟତା ପାଇଁ ହାତ ପତେଇବାକୁ ପଡ଼ିଥିଲା। ତଥାପି 1948 ମସିହା ଜାନୁଆରୀ 11 ତାରିଖରେ ମାତ୍ର 55 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଗଲା। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜନକ ଭାବରେ ସେ ଅମର ହୋଇ ରହିଗଲେ। ବର୍ତ୍ତମାନ ଆସିବା ଏହି ଚଳଚ୍ଚିତ୍ରର କଳାକାରଙ୍କ ପାଖକୁ। ମାଖନଲାଲ ବାନାର୍ଜୀ, ଯାହାଙ୍କୁ ଏହି ଚଳଚ୍ଚିତ୍ରରେ ଶ୍ରୀରାମଙ୍କ ଭୂମିକାରେ ଦେଖିବା ପାଇଁ ମିଳିଥିଲା। ମାଖନଲାଲ ବାନାର୍ଜୀ ହେଉଛନ୍ତି ଓଲିଉଡ ଚଳଚ୍ଚିତ୍ର ଜଗତର ପ୍ରଥମ ହିରୋ, ଯାହାଙ୍କର ମୃତ୍ୟୁ 1942 ମସିହା ମାତ୍ର 38 ବର୍ଷ ବୟସରେ ହୋଇଥିଲା। କିନ୍ତୁ ମୃତ୍ୟୁର କାରଣ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ଏବଂ ମାତା ସୀତାଙ୍କ ଭୂମିକାରେ ନଜର ଆସିଥିଲେ ମିସ୍ ପ୍ରଭାବତୀ, ଯିଏକି ଓଲିଉଡ ଚଳଚ୍ଚିତ୍ର ଜଗତର ପ୍ରଥମ ନାୟିକା। କିନ୍ତୁ ତାଙ୍କ ଜନ୍ମ ଓ ମୃତ୍ୟୁର ସଠିକ ତଥ୍ୟ ମିଳିପାରି ନାହିଁ। ତଥାପି 1936ରୁ 2026 ମଧ୍ୟରେ 90 ବର୍ଷ ବିତିଗଲାଣି। ସେ ଆଉ ଜୀବିତ ଥିବେ ବୋଲି ଭାବିବା ବୋକାମି ହେବ। ସେଇଭଳି ଲକ୍ଷ୍ମଣଙ୍କ ଭୂମିକାରେ ନଜର ଆସିଥିଲେ ଅଦ୍ୱୈତ ବଲ୍ଲଭ ମହାନ୍ତି। କିନ୍ତୁ ତାଙ୍କର ମଧ୍ୟ ଜନ୍ମ ଓ ମୃତ୍ୟୁର କୌଣସି ତଥ୍ୟ ମିଳିପାରି ନାହିଁ। ସେ ମଧ୍ୟ ନିଶ୍ଚିନ୍ତ ଭାବରେ ମୃତ। ସବୁଠାରୁ ବଡ଼ କଥା ହେଉଛି, ସୀତା ଭୂମିକା ପାଇଁ ମିସ୍ ପ୍ରଭାବତୀଙ୍କୁ ସବୁଠାରୁ ଅଧିକ ପାରିଶ୍ରମିକ ମିଳିଥିଲା। ରାମଚନ୍ଦ୍ରଙ୍କ ଭୂମିକାରେ ଥିବା ମାଖନଲାଲ ବାନାର୍ଜୀଙ୍କୁ ମିଳିଥିଲା 120 ଟଙ୍କା ଏବଂ ଲକ୍ଷ୍ମଣ ଭୂମିକାରେ ଥିବା ଅଦ୍ୱୈତ ବଲ୍ଲଭ ମହାନ୍ତିଙ୍କୁ ମାତ୍ର 35 ଟଙ୍କା ମିଳିଥିଲା। କିନ୍ତୁ ସେଇ 1936 ମସିହାରେ 1 ଟଙ୍କାର ମୂଲ୍ୟ ବି ବହୁତ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।